ଜୟ ଜଗନ୍ନାଥ। ମୁଁ ମନୋରମା ମହାନ୍ତି, କବୟିତ୍ରୀ। ଆଜି ମହିଳା ଦିବସରେ ସମସ୍ତ ମହିଳାମାନଙ୍କୁ ମୋର ହୃଦୟର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତ ମହିଳା ମାତୃସ୍ଥାନୀୟ, ତେଣୁକରି ମୁଁ ଆଜି ଗୋଟେ କବିତା ଲେଖିକି ଲେଖିଛି, ମାତୃଶକ୍ତି। କବିତାର ଶୀର୍ଷକ ମାତୃଶକ୍ତି। ମା ମା ବୋଲି ଡାକ ଦିଏ ଶିଶୁ ଭୂଇଁ ଛୁଇଁଲା ମାତ୍ରେ, ମା ମା ବୋଲି ଡାକ ଦିଏ ଶିଶୁ ଭୂଇଁ ଛୁଇଁଲା ମାତ୍ରେ, ମା ବୋଲି ଯେଉଁ ମଧୁର ଡାକ, ମା ବୋଲି ଯେଉଁ ମଧୁର ଡାକ, ଚୁମି ଚୁମି ଯାଏ ଚିତେ, ଚୁମି ଚୁମି ଯାଏ ଚିତେ। ନିଜ ଜୀବନକୁ ଉତ୍ସର୍ଗିତ କରି ଗଢ଼େ ଆଉ ଗୋଟେ ଜୀବ, ନିଜ ଜୀବନକୁ ଉତ୍ସର୍ଗିତ କରି ଗଢ଼େ ଆଉ ଗୋଟେ ଜୀବ, ସେଇ ଜୀବ ଗୋଟି ସଂସାରରେ ବଢ଼ାଏ ସ୍ନେହ ପୀରତିର ଭାବ, ସେଇ ଜୀବ ଗୋଟି ସଂସାରେ ବଢ଼ାଏ ସ୍ନେହ ପୀରତିର ଭାବ। ନାରୀ ତ ଜନନୀ, ନାରୀ ତ ଧରିତ୍ରୀ, ନାରୀ ତ ଭଗିନୀ ଜୟା, ପଣତ କାନିରେ ସ୍ନେହ ବନ୍ଧନରେ ବାନ୍ଧି ରଖେ ସେ, ଲାଗେ ସଂସାର ମାୟା, ଲାଗେ ସଂସାର ମାୟା। ପଣତ କାନିରେ ସ୍ନେହ ବନ୍ଧନରେ ବାନ୍ଧି ରଖେ ସେ, ଲାଗେ ସଂସାର ମାୟା, ଲାଗେ ସଂସାର ମାୟା। ନିଜ ସ୍ତନ ଭାଙ୍ଗି ଆହାର ଯୋଗାଏ, ହାତେ ରାନ୍ଧି ପୁଣି ଖୁଆଏ, ନିଜ ଲୁହ ପିଇ ଅନ୍ୟକୁ ହସାଏ, ଘାତ ପ୍ରତିଘାତ ସବୁ ସହୁଥାଏ, ନିଜେ ଲୁହ ପିଇ ଅନ୍ୟକୁ ହସାଏ, ଘାତ ପ୍ରତିଘାତ ସବୁ ସହୁଥାଏ। ସେବା କରେ ସେ ଦାସୀଟିଏ ପରି, ଶିକ୍ଷା ଦିଏ ଶିକ୍ଷୟିତ୍ରୀ ହୋଇ, ସେବା କରେ ସିଏ ଦାସୀଟିଏ ପରି, ଶିକ୍ଷା ଦିଏ ଶିକ୍ଷୟିତ୍ରୀ ହୋଇ, ମା ହୋଇ ସିଏ ମମତା ଢାଳଇ, ଭଉଣୀ ହୋଇ ସେ ସ୍ନେହ ବହୁଥାଇ। ଜୁଇରେ ସେ ଶୋଇଯାଏ ଦୁଃଖ ଯନ୍ତ୍ରଣା ସହି ସହି, ଜୁଇରେ ସେ ଶୋଇଯାଏ ଦୁଃଖ ଯନ୍ତ୍ରଣା ସହି ସହି, ତା ଦୁଃଖ ଯନ୍ତ୍ରଣା ହୃଦୟ ବେଦନା ବୁଝନ୍ତି ନାହିଁ କେହି, ତାକୁ ତା ଦୁଃଖ ଯନ୍ତ୍ରଣା ହୃଦୟ ବେଦନା ବୁଝନ୍ତି ନାହିଁ କେହି, ବୁଝନ୍ତି ନାହିଁ କେହି। ମୋର ଏଇ କବିତା ମହିଳା ଦିବସ ଉପଲକ୍ଷେ। ଆଶା କରୁଛି ଆପଣଙ୍କୁ ଏଇ କବିତାଟା ନିଶ୍ଚୟ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ କବିତାଟାକୁ ସେୟାର କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ସମସ୍ତ ମାତୃଶକ୍ତି ମହିଳାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ, ପ୍ରଣାମ। ଆଶା କରୁଛି ସମସ୍ତେ ମହିଳାମାନଙ୍କୁ ସମ୍ମାନ ଦେବେ। ମହିଳା ହେଉଛନ୍ତି ମା, ଜନନୀ, ଜାୟା, ଭଗିନୀ। ସବୁ ରୂପରେ ଆପଣମାନଙ୍କୁ ସ୍ନେହ ଓ ମମତାରେ ବାନ୍ଧିକି ରଖିଥା, ପଣତକାନିରେ ବାନ୍ଧି ରଖିଥିବା ଯେଉଁ ହୃଦୟ, ସେ ହେଉଛି ମାଆର ହୃଦୟ, ଗୋଟେ ନାରୀର ହୃଦୟ। ନାରୀ ସବୁବେଳେ ପୂଜା ଓ ବନ୍ଦନୀୟା। ଜୟ ଜଗନ୍ନାଥ।